କର୍ମମୟ ଜୀବନରେ ଟିକିଏ ବିରାମ ନେଇ ମଣିଷ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନୀଳ ପର୍ବତମାଳାରେ ପହଞ୍ଚିଥାଏ। ଆଜି ମୁଁ ପ୍ରାକୃତିକ ରାଣୀ ନୀଳଗିରି ପର୍ବତମାଳାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବି, ତେଣୁ ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଉପଭୋଗ କରନ୍ତୁ। ସନ୍ଧ୍ୟା ସମୟ, ତେଣୁ ଆପଣମାନେ ଦେଖିପାରୁଛନ୍ତି ଆକାଶର ରଙ୍ଗକୁ ଏବଂ ନୀଳ ପର୍ବତମାଳା ନୀଳଗିରି। ତେଣୁ ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ସେହି ନୀଳଗିରି ପର୍ବତମାଳା ପାଖରେ ଏବଂ ନୀଳଗିରି ସହର। ରାତି ହେଇଗଲାଣି ଏବଂ ନୀଳଗିରି ସହରକୁ ଯାଇଥିବା ରାସ୍ତାର ଲାଇଟ୍ ସବୁ ଜଳିଗଲାଣି। ତେଣୁ ଆପଣମାନେ ଦେଖିପାରୁଛନ୍ତି ମୁଁ ନୀଳଗିରି ସହର ଆଡ଼େ ପାଖାପାଖି ହେଇଗଲିଣି। ଆଉ କିଛି ସମୟ ପରେ ମୁଁ ନୀଳଗିରି ସହର ପହଞ୍ଚିଯିବି। ଦେଖନ୍ତୁ ନୀଳଗିରି ସହର ଉପରେ ଯେଉଁ ପର୍ବତ ଉପରେ ଦେଖନ୍ତୁ ଗୋଟେ ଲାଇଟ୍ ଜଳିଛି, ବହୁତ ସୁନ୍ଦର ଲାଗୁଛି ନା। ଏଠାରେ ପୋଲିସ ଚେକ୍ କରୁଛି, ତେଣୁ ଆମେ ତାଙ୍କୁ କ୍ରସ୍ କରିଲୁ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ରାସ୍ତା। ପଞ୍ଚଲିଙ୍ଗେଶ୍ୱର ବୁଲି ସାରି ଆସିବା ସମୟର ଦୃଶ୍ୟକୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ କଏଦ କରିଛି। ତେଣୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମୁଁ କହିଲି ଏଇଟା ବହୁତ ସୁନ୍ଦର ଲାଗୁଛି, ତେଣୁ ମୁଁ ଟିକିଏ ଭିଡ଼ିଓ କରିଦିଏ। ଦେଖନ୍ତୁ ଲୋକମାନେ ଯାଉଛନ୍ତି, ଆମେ ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ କେମିତି ଲାଗୁଛି ନୀଳଗିରି ସହରର ସୌନ୍ଦର୍ଯ୍ୟ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ରାସ୍ତା ବହୁତ ସୁନ୍ଦର ଲାଗୁଛି ନା। ମୋତେ ଏତେ ସୁନ୍ଦର ଲାଗିଲା, ମାନେ ମୁଁ ଇମାଜିନ୍ କରିପାରୁନି ଯେ ଛୋଟିଆ ସହର ନୀଳଗିରି କିନ୍ତୁ ପ୍ରାକୃତିକ ଭରା। ଆଉ ଇଏ ହେଉଛି ବଡ଼ଦାଣ୍ଡ। ଆମେ ବଡ଼ଦାଣ୍ଡ ପହଞ୍ଚି ଗଲୁଣି। ଇଏ ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ଠାରୁ 1.5 କିଲୋମିଟର ଦୂରରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ସେଇପଟେ ଯାଉଛି ଏବଂ ଇଏ ହେଉଛି ସେଇ ବଡ଼ଦାଣ୍ଡ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଜଗନ୍ନାଥ ମନ୍ଦିର ମଧ୍ୟ। ତେଣୁ ଆପଣ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଉପଭୋଗ କରୁଥାନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୀଳଗିରି ପର୍ବତମାଳାର ପାହାଡ଼ ଉପରକୁ ଯେଉଁ ଯାଇଥିବା ରାସ୍ତାରେ ଆମେ ବର୍ତ୍ତମାନ ଅଛୁ।
आमे नीलगिरी जगन्नाथ मंदिर पाखरे अछु। ये हूँ नीलगिरी जगन्नाथ मंदिर। पुओ रथ उपरे बसीची एवं ये हूँ शिव मंदिर।